ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ଅଧ୍ୟାୟକୁ ସ୍ୱାଗତ। ଆମେମାନେ ବର୍ତ୍ତମାନ ଜାଣିବା କିଛି ମାଂସାଶୀ ବୃକ୍ଷ ବିଷୟରେ। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିଦେବା ସେଇ ଭିଡ଼ିଓକୁ। ପ୍ରଥମେ ଆମେମାନେ ଜାଣିବା ବାଇବ୍ଲିସ୍ ଗଛ ବିଷୟରେ। ଏଇ ବାଇବ୍ଲିସ୍ ହେଉଛି ଏମିତି ଗୋଟିଏ ଗଛ, ଯାହା ବୁଦା ଆକୃତିର ଗଛଟି। ଏ ଗଛଟି ବହୁତ ଛୋଟ ଅଟେ। ଉତ୍ତର ଏବଂ ପଶ୍ଚିମ ଅଷ୍ଟ୍ରେଲିଆର କେତେକ ସ୍ଥାନରେ ଏହା ଦେଖାଯାଇଥାଏ। ଏହା ଗୋଟେ ଅଷ୍ଟ୍ରେଲିଆନ୍ ଟ୍ରି। ଅଷ୍ଟ୍ରେଲିଆରେ ତ ବହୁତ ଅଜବ ଜାତିର ଜୀବ, ଅଜବ ଜାତିର ଗଛ ଦେଖାଯାଏ, କିନ୍ତୁ ଏହି ବୁଦା ଜାତୀୟ ଗଛଟି ହେଉଛି ସେଠାରେ ଅନ୍ୟତମ ଏକ ମାଂସାଶୀ ଗଛ। ଏହା ବିଭିନ୍ନ ପ୍ରଜାତିର ମଧ୍ୟ ଅଛି। ଏହାର ପତ୍ରରୁ ଉଜ୍ଜଳ ଉଜ୍ଜଳ ମାନେ ତନ୍ତୁ ଗୁଡ଼ିକ ବାହାରିଥାଏ। ତନ୍ତୁ ଗୁଡ଼ିକ ଆର ବହୁତ ବହୁତ ଉଜ୍ଜଳ ଅଟେ। ତନ୍ତୁ ଗୁଡ଼ିକ ପ୍ରଥମ ଚିତ୍ର ଆପଣ ଦେଖୁପାରୁଥିବେ, ଆଉ ତନ୍ତୁ ଗୁଡ଼ିକ ବହୁତ ଉଜ୍ଜଳ ଅଟେ। ଆଉ ଏଥିସହିତ ଅଠାଳିଆ ଏନଜାଇମ୍ ବି ସେଥିରୁ ବାହାରିଥାଏ, ଆଉ କୀଟମାନେ ଏଥିରେ ଆକୃଷ୍ଟ ହୋଇ ଗଛ ଉପରେ ବସିଯିବା ଉପରେ ସେଥିରେ ଲାଖିଯାଆନ୍ତି, ଯାହାଫଳରେ ସେମାନେ ଆଉ ବାହାରି ପାରନ୍ତି ନାହିଁ। ଗଛ ସେଇମାନଙ୍କ ଠାରୁ ଯବକ୍ଷାର ଜାତୀୟ ଜନ ଖାଦ୍ୟ ସଂଗ୍ରହ କରିଥାଏ। ସେହିପରି ଆଉ ଗୋଟିଏ ଗଛ, ତା ନାଁ ହେଲା ୟୁଟ୍ରିକ୍ୟୁଲାରିଆ। ଏଇ ଗଛଟି ସାମାନ୍ୟ ପାଣିରେ ଦେଖାଯାଇଥାଏ, ଆଉ ଏମାନଙ୍କର ଚେର ନଥାଏ। କେତେକ ଡିଜାଇନ୍ ଗଛ ଏଠି ମୁଁ ଦେଖାଇ ଦେଉଛି ଗୁଗଲରେ ସର୍ଚ୍ଚ କରିକି। ଆଉ ଜୀବିତ ରହିବା ଲାଗି ଏମାନେ କୀଟର ଶିକାର କରିଥାନ୍ତି। ଏହି ଗଛ ଶିକାର ଲାଗି ବୁଦବୁଦ ଜାଲ ବ୍ୟବହାର କରେ। ଜାଲ ସଦୃଶ ବାହାରିଥାଏ, ଜାଲ ସଦୃଶ ବାହାରିଥାଏ ସେ ଗଛରୁ। ଆଉ ପ୍ରୋଟୋଜୋଆ ପରି ଛୋଟ ଛୋଟ ଜୀବକୁ ଏହି ଜାଲରେ ଧରି ଖାଦ୍ୟ ଭାବରେ ଗ୍ରହଣ କରିଥାଏ। କୀଟମାନେ ବୁଦବୁଦ ପାଖକୁ ଆସିଯିବା ପରେ ଏହା ଖୋଲିଯାଇ କୀଟକୁ ଭିତରେ ବନ୍ଦ କରିଦିଏ ଏବଂ ଗଛ ଏହାକୁ ଖାଦ୍ୟ ଭାବେ ବ୍ୟବହାର କରିଥାଏ। ସେହିପରି ଆଉ ଗୋଟେ ଗଛ ହେଲା ଡାର୍ଲିଂଟୋନିଆ। ଏହା ମଧ୍ୟ ଗୋଟାଏ ମାଂସାଶୀ ଗଛ। କାଲିଫୋର୍ନିଆରେ ଦେଖାଯାଉଥିବା ବିରଳ ଗଛଟିକୁ କୋବ୍ରା ପ୍ଲାଣ୍ଟ ବୋଲି କୁହାଯାଏ। ଉତ୍ତର କାଲିଫୋର୍ନିଆର ପଙ୍କୁଆ ସ୍ଥାନରେ ଦେଖାଯାଉଥିବା ଏ ଗଛରୁ ଏକ ଅଦ୍ଭୁତ ସୁନ୍ଦର ବା ସୁଗନ୍ଧ ବାହାରେ। ସେ ଅତ୍ୟନ୍ତ ସେଟା ବହୁତ ବାସ୍ନା, ସେ ସୁଗନ୍ଧ ବାହାରିଥାଏ, ଯାହା କୀଟମାନଙ୍କୁ ଆକୃଷ୍ଟ କରିଥାଏ। କୀଟମାନେ ତାହାର ବାସ୍ନାରେ ଯାଇ ତା ପାଖରେ ପହଞ୍ଚି ଯାଇଥାନ୍ତି। ସେମାନେ ଗଛରେ ଲାଗିଯିବା ପରେ ତା ଭିତରକୁ ଅଟୋମେଟିକ୍ ଠେଲି ହୋଇଯାଆନ୍ତି। ଆଉ ଗଛ ଭିତରେ ପ୍ରହେଳିକା ପରି ଅନାବନା ରାସ୍ତା ଥାଏ ଏବଂ ପୋକମାନେ ଆଉ ବାହାରକୁ ବାହାରି ପାରନ୍ତି ନାହିଁ, ତାହା ଭିତରେ ହିଁ ମୃତ୍ୟୁବରଣ କରିଥାନ୍ତି। ଆଉ ସେହି ପୋକମାନଙ୍କ ମଧ୍ୟରୁ ଏହି ଗଛଟି ଖାଦ୍ୟ ସଂଗ୍ରହ କରିଥାଏ। ସେହିପରି ଆଉ ଗୋଟିଏ ଗଛ ନାଁ ହେଲା ଜେନଲେସିଆ। ଏହି ଉଦ୍ଭିଦ କେନ୍ଦ୍ରୀୟ ଆଫ୍ରିକା ଏବଂ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବେଳେ ଏଥିରେ ହଳଦିଆ ରଙ୍ଗର ଫୁଲ ଫୁଟିଥାଏ। ଫୁଲକୁ ଦେଖି ଛୋଟ ଛୋଟ କୀଟ ଆକୃଷ୍ଟ ହୋଇ ସେଥିରେ ଲାଖିଯାଆନ୍ତି ଏବଂ ବାହାରି ପାରନ୍ତି ନାହିଁ। ଏହି କୀଟ ଗୁଡ଼ିକ ଶେଷରେ ଗଛର ଖାଦ୍ୟ ହୋଇଥାନ୍ତି। ଏଇଟା ଗୋଟେ ଗଛର ମୁଁ ଗୋଟେ ସାମ୍ପୁଲ ଦେଲି। ଆଉ ଏହିପରି ଆପଣମାନେ ଗୁଗଲରେ ସର୍ଚ୍ଚ କରି ଆହୁରି ଅନେକ ଜିନିଷ ବା ତଥ୍ୟ ଓ ମାଂସାଶୀ ଉଦ୍ଭିଦ ବିଷୟରେ ପାଇପାରିବେ। ସେହିପରି ଆଉ ଗୋଟେ ଗଛ ନାଁ ହେଲା ନେପେନ୍ଥେସ୍। ଏହି ଗଛ ଚୀନ, ମାଲେସିଆ ଏବଂ ଇଣ୍ଡୋନେସିଆରେ ଦେଖାଯାଇଥାଏ। ଏହା ସେଠାକାର ଏକ ପ୍ରମୁଖ ମାଂସାହାରୀ ଗଛ। ମାଠିଆ ଆକୃତିର ଗଛଟି। ଏହି ଗଛରେ ପ୍ରାୟ 80,000 ପ୍ରଜାତି, ସରି, ଏହି ଗଛ ପ୍ରାୟ 80 ପ୍ରଜାତି ଅଟନ୍ତି, ମାନେ 80 ପ୍ରକାରର ଏଇଭଳିଆ ଗଛ ଅଛି। ଏହା ଏତେ ବଡ଼ ଯେ ବେଙ୍ଗ, ମୂଷା ଛୋଟ ଛୋଟ ପକ୍ଷୀଙ୍କୁ ବି ଶିକାର କରିପାରେ। ଏହି ଗ୍ରନ୍ଥି, ଏହି ଗଛରୁ ଗୋଟେ ଗ୍ରନ୍ଥି ବାହାରେ, ଏକ ପ୍ରକାର ଗ୍ରନ୍ଥି। ଏହା ବହୁତ ଅଠାଳିଆ ପଦାର୍ଥ, ଆଉ ଯାହାକି ବେଙ୍ଗ, ପକ୍ଷୀ ଆଦିଙ୍କୁ ଆକୃଷ୍ଟ କରେ। ସେମାନେ ଏହି ପଦାର୍ଥ ଲୋଭରେ ଗଛ ଉପରକୁ ଆସିବା ମାତ୍ରେ ଖସି ଖସିକି ତା ଭିତରକୁ ଚାଲି ଯାଇଥାନ୍ତି, ଯାହାଫଳରେ ସେମାନେ ଆଉ ବାହାରି ପାରିନଥାନ୍ତି।